ଦୁର୍ଘଟଣାରେ ଗୋଟିଏ ଗୋଡ଼ ସିନା ହରାଇଥିଲେ, କିନ୍ତୁ ହରାଇ ନଥିଲେ ମନର ଦମ୍ଭ। କିଛି ଭିନ୍ନକ୍ଷମକୁ ନେଇ ସେ ତିଆରି କଲେ ସଂଗ୍ରାମ ଡିସାବିଲିଟି ଫ୍ୟାମିଲି ସ୍କୁଲ ଆଣ୍ଡ ଭୋକେସନାଲ ଟ୍ରେନିଂ ସେଣ୍ଟର। ଏବେ ସେ ଅନେକ ଭିନ୍ନକ୍ଷମଙ୍କର ବାପ ମା ସବୁକିଛି। ସଙ୍ଗୀତର ମୂର୍ଚ୍ଛନାରେ ଅତିଥିଙ୍କୁ ସ୍ୱାଗତ କରିବା ସହ ଜୀବନର ଦୁଃଖକୁ ଦରଦଭରା କଣ୍ଠରେ ବାଢ଼ି ଦେଉଥିବା ଏହି ଶିଳ୍ପୀମାନେ ସାଧାରଣ ମନେ ହେଉଥିଲେ ମଧ୍ୟ ବାସ୍ତବରେ କିନ୍ତୁ ଏମାନେ ଭିନ୍ନକ୍ଷମ। ସଂସାର ଓ ସମାଜର ଯୁଦ୍ଧ କ୍ଷେତ୍ରରେ ଏମାନଙ୍କ ସଂଗ୍ରାମର ଶେଷ ନାହିଁ। ମହାଭାରତରେ ଶ୍ରୀକୃଷ୍ଣ ସାରଥି ସାଜି ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କୁ ଦେଇଥିଲେ ଦିଗ୍ଦର୍ଶନ। ଏଠି କିନ୍ତୁ ଜୀବନ ରଥବାହୀ ନିଜେ ନିଜର ସାରଥି ସାଜିଥିବା ଏହି ଭିନ୍ନକ୍ଷମକୁ ଜୀବନର ଲଢ଼େଇରେ ନୂଆ ରାହା ଦେଖାଇବାକୁ ସଂକଳ୍ପ ନେଇଛନ୍ତି ଜଣେ ଭିନ୍ନକ୍ଷମ ଭିନ୍ନ ମଣିଷ, ଅର୍ଜୁନ ରାଉତ। ১৯৯২ ମାର୍ଚ୍ଚ ୧୪ ତାରିଖରେ ଏକ ସଡ଼କ ଦୁର୍ଘଟଣା ଜୀବନର ମୋଡ଼ ବଦଳେଇ ଦେଲା ଅର୍ଜୁନ ରାଉତଙ୍କର। ଡାକ୍ତରଙ୍କର ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ମେରୁଦଣ୍ଡରେ ଆଘାତ ପାଇ ସେ ହରେଇ ବସିଲେ ଚାଲିବାର କ୍ଷମତା। ଅସୀମ ଦୁଃଖ ଆଉ ପଙ୍ଗୁ ହୋଇଯିବାର ମାନସିକତା ତାଙ୍କୁ ଘାରି ବସିଲା। ତଥାପି ମନରେ ସାହସ ବାନ୍ଧି ହ୍ୱିଲ୍ ଚେୟାରରେ ସେ ଅବଶିଷ୍ଟ ଜୀବନର ସ୍ୱପ୍ନ ଦେଖିଲେ। ନିଜ ପରିବାର ପାଇଁ ବୋଝ ପାଲଟି ଯାଇଥିବା ଅର୍ଜୁନ ଏକ ନିଆରା ପରିବାର ଗଢ଼ିଲେ ଏହି ଭିନ୍ନକ୍ଷମମାନଙ୍କୁ ନେଇ। ଜୀବନ ସଂଘର୍ଷରୁ ଜନ୍ମ ନେଲା ତାଙ୍କର ମାନସ ଅନୁଷ୍ଠାନ ସଂଗ୍ରାମ ଶାରୀରିକ ଅକ୍ଷମ ପରିବାର ବିଦ୍ୟାଳୟ ଓ ଧନ୍ଦାମୂଳକ ତାଲିମ କେନ୍ଦ୍ର। ତାପରେ ନିଜକୁ ଦୃଢ଼ ଭାବେ ଠିଆ କରି ନପାରି ନିଜ ଉପରୁ ବିଶ୍ୱାସ ତୁଟାଉଥିବା ଭିନ୍ନକ୍ଷମମାନେ ତାଙ୍କ ଭରସାରେ ଫେରି ପାଇଲେ ଆତ୍ମବିଶ୍ୱାସ ଆଉ ଆଗକୁ ଆଗେଇ ଯିବାର ରାହା। ଯାହା ମୁଁ ଦେଖିଲେ ସେ ତ ବହୁତ ଭଲ ଲୋକ ଆମ ପାଇଁ ଏମିତିଆ ସଂସ୍ଥା କଲେ। ମୁଁ ତ ବହୁତ ଦିନରୁ ମନେ ଘରେ ପଡ଼ିଥିଲି, ଇଏ ଯାହା ମାନେ କରିଦେଲେ ମୁଁ ଇଆଡ଼ୁ ସିଆଡ଼ୁ ହେଉଛି। ସିଏ ଯାହା କରୁଛନ୍ତି ଏମିତି ତାଙ୍କ ଭଳିଆ ଲୋକ ଓଡ଼ିଶାରେ ବି ନାହାନ୍ତି, ଯେ ମାନେ ହାତ ଗୋଡ଼ ଥାଇକି ବି କିଛି କରିପାରୁନାହାନ୍ତି। ଅକ୍ଷମ ଲୋକ ତ ହୁଣ୍ଡା ଜଡ଼ାଙ୍କ ପାଇଁ ଖୁବ୍ ଭଲ କାମ କରୁଛନ୍ତି। ହାତ ଗୋଡ଼ ଥାଇକି ମଧ୍ୟ ସେମାନେ ଇଚ୍ଛା ପ୍ରକାଶ କରନ୍ତିନି କୌଣସି ଅକ୍ଷମ ଲୋକକୁ କି କୌଣସି ଦରିଦ୍ର ଲୋକକୁ ଦାନ କରିବା ପାଇଁ। ସିଏ ଅଲଗା ଲୋକଙ୍କ ଠାରୁ ଦାନ ଆଣିକିରି ଅକ୍ଷମ ଲୋକ ଅକ୍ଷମ ପରିବାରକୁ ଦାନ ଦିଅନ୍ତି। ସିଏ କେମିତି କେଉଁ ମନୋବଳ ନେଇକି ଅନ୍ୟ ଲୋକମାନେ ଯେଉଁମାନେ ହ୍ୱିଲ୍ ଚେୟାର ପାଇନାହାନ୍ତି କି କାନ ଶୁଣିପାରୁନାହାନ୍ତି କି ଅନ୍ଧ ଅଛନ୍ତି ଦେଖିପାରୁନାହାନ୍ତି, ତାଙ୍କ ପାଇଁ କେମିତି ଚେଷ୍ଟା କରି ଓଡ଼ିଶା ସରକାରରୁ, ଭାରତ ସରକାରରୁ, ରାଜୀବ ଫାଉଣ୍ଡେସନରୁ, ଓଲଟପୁରରୁ କେମିତି ସେ ଆଣିପାରୁଛନ୍ତି, କେଉଁ ମନୋବଳ କେଉଁ ଚିନ୍ତାଧାରା ଆଣିପାରୁଛନ୍ତି, ସେଇଗୁଡ଼ା ମୁଁ ଜାଣିଲି, ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବୁଛି ସେ ଆମଠୁ ବହୁ ଉର୍ଦ୍ଧ୍ୱରେ ଏବଂ ତାଙ୍କଠୁ କେବଳ ମୁଁ ନୁହେଁ, ସମାଜ ବହୁ ଜିନିଷ ଶିଖିବାର ବି ଅଛି ଆଉ ବହୁ ଜିନିଷ ଆଶା କରୁଛି। ଯାଜପୁରର ଓସିଳାପାଳ ଗାଁ ଦେଇ ଐତିହାସିକ ଲଳିତଗିରି ଆଡ଼କୁ ଲମ୍ବି ଯାଇଥିବା ରାସ୍ତା କଡ଼ରେ ଏକ ପାହାଡ଼ର ପାଦଦେଶରେ ନୂଆଣିଆ କେଇ ବଖରା ଚାଳ ଛପର ଘର। ଏହା ହିଁ ଅର୍ଜୁନଙ୍କ ହାତଗଢ଼ା ଅନୁଷ୍ଠାନ ସଂଗ୍ରାମ ଶାରୀରିକ ଅକ୍ଷମ ପରିବାର ବିଦ୍ୟାଳୟ ଓ ଧନ୍ଦାମୂଳକ ତାଲିମ କେନ୍ଦ୍ର। ସଡ଼କ ଦୁର୍ଘଟଣାରେ ଚାଲିବା ଶକ୍ତି ହରାଇବା ପରେ
ଅର୍ଜୁନ କାହାର ଦୟାର ପାତ୍ର ହେବାକୁ ଚାହିଁନଥିଲେ। ଜୀବନ ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ବେଳେ ସେ ନିଜ ଭିତରେ ଖୁବ୍ ନ୍ୟୁନ ଓ ନିସଙ୍ଗ ମନେ କରୁଥିଲେ, ଯେମିତିକି ସେ ସମସ୍ତଙ୍କ ପାଇଁ ଅଲୋଡ଼ା। ତେଣୁ ନିଜ ଉଦ୍ୟମରେ ଯୋଗାଡ଼ କଲେ ଏକ ହ୍ୱିଲ୍ ଚେୟାର, ମନରେ ଦମ୍ଭ ଆଣିଲେ, ଆଉ କାହାରି କଥାକୁ ଭୃକ୍ଷେପ ନ କରି ସାହସ ସଞ୍ଚୟ କରି ସେ ଆଗକୁ ବଢ଼ିଲେ। ଅନ୍ୟମାନଙ୍କୁ ବି ସ୍ୱାଭିମାନ ସହ ବଞ୍ଚିବାକୁ ପ୍ରବର୍ତ୍ତାଇ ସହଯୋଗର ହାତ ବଢ଼େଇଦେଲେ। ମୁଁ ଅନୁଭବ କଲି ଯେ ଅକ୍ଷମ କେମିତି ଅକ୍ଷମ ହେଲା, ମାନେ କ'ଣ ତାର ଅସୁବିଧାଟା ହୁଏ। ଏଣୁ ମୁଁ ଭାବିଲି ମୁଁ ଗୋଟେ ଶପଥ ପାଠ କଲି, ମୁଁ ଯେତେବେଳେ 100% ଅକ୍ଷମ ହେଇଯାଇଛି ଆଉ ମୁଁ ଯେତେ ଦିନ ବଞ୍ଚିବି ଆଉ ଏଇ ଅକ୍ଷମ ପିଲା ପାଇଁ ଯାହା ମୋ ଦ୍ୱାରା ସମ୍ଭବ ମୁଁ ତା କରିବା ପାଇଁ ଇଚ୍ଛା ଅଛି। ଅର୍ଜୁନ ନିଜେ ଭିନ୍ନକ୍ଷମ ହୋଇଥିବାରୁ ସେ ବୁଝିପାରୁଥିଲେ ତାଙ୍କ ପରି ଅନ୍ୟମାନଙ୍କର ସମସ୍ୟା। ଗାଁକୁ ଗାଁ ଟ୍ରାଇସାଇକେଲ ଚଳେଇ ସେ ଅନେକ ସମୟରେ ଠିକଣା ନେଉଥିଲେ ସେମାନଙ୍କର। କେହି ଭିନ୍ନକ୍ଷମଙ୍କୁ ପାଇଲେ ଆପଣେଇ ନେଉଥିଲେ ନିଜର ପିଲା ପରି, ଆଉ ସାମିଲ କରିଦେଉଥିଲେ ତାଙ୍କର ସଂଗ୍ରାମ ପରିବାରରେ। ଅର୍ଜୁନଙ୍କ ହାତରେ ଆଜି ଗଢ଼ା ହୋଇଛି ଅନେକ ଜୀବନ, ସ୍ନେହ ଶ୍ରଦ୍ଧା ମମତାରେ ସେ ବୁଡ଼େଇ ରଖିଛନ୍ତି ସମସ୍ତଙ୍କୁ। ଘରେ ବସି ଶୋଇ ଅନ୍ୟମାନଙ୍କ ଆଖିରେ ହେୟ ଗଣା ହେଉଥିବା ଅନେକେ ଅର୍ଜୁନଙ୍କ ସହାୟତାରେ ଆଜି ତାଙ୍କର ଆଶା ଓ ସ୍ୱପ୍ନକୁ ସାକାର କରିବାରେ ଲାଗିଛନ୍ତି। ମୋର ଗୋଟେ ଯୋଉ ସ୍ୱପ୍ନ ଦେଖିଛି, ମୁଁ ଯେତେ ଦିନ ବଞ୍ଚିବି ଏ କରିବି, ସେ କାଗଜ କଲମରେ ମୋର କରିବାକୁ ମୁଁ ଚାହୁଁନି କେବେ। ମୁଁ ଚାହୁଁଛି ମୋର ଅକ୍ଷମ ଭାଇ ଭଉଣୀମାନେ କେମିତି ଦିନକୁ ଦିନ ସେମାନେ ବହୁତ ଖୁସିରେ ରୁହନ୍ତୁ, ତାଙ୍କ ସେ ଯୋଉ ଦୁଃଖ ଭିତରେ ଅଛନ୍ତି ତାଙ୍କ ମୁହଁରେ ହସ ଉଠେଇବା ହେଉଛି ମୋର ମୂଳ ଉଦ୍ଦେଶ୍ୟ। ଶାରୀରିକ ଅକ୍ଷମ ପ୍ରମାଣପତ୍ର ଯୋଗାଇ ଦେବା, ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ, ଆଶାବାଡ଼ି ଓ ଶ୍ରବଣ ଯନ୍ତ୍ର ପ୍ରଭୃତି ସାହାଯ୍ୟ, ଷ୍ଟାଇପେଣ୍ଡ ଏବଂ ସେମାନଙ୍କୁ ବସ୍ ଓ ଟ୍ରେନ୍ ପାସ୍ ଆଦି ଏମିତି ବହୁ କ୍ଷେତ୍ରରେ ରହିଥିବା ଭିନ୍ନକ୍ଷମଙ୍କ ଆବଶ୍ୟକତାକୁ ଭରଣା କରିବା ପାଇଁ ଅର୍ଜୁନ ତାଙ୍କର ଅନୁଷ୍ଠାନ ଜରିଆରେ ବରାବର କାର୍ଯ୍ୟ କରିଆସୁଛନ୍ତି। କେଉଁଠି କେଉଁ ଅନୁଷ୍ଠାନ ପକ୍ଷରୁ ଭିନ୍ନକ୍ଷମଙ୍କୁ ସାହାଯ୍ୟ ମିଳିପାରିବ ସେସବୁ କଥା ଅର୍ଜୁନଙ୍କୁ ଭଲ ଭାବେ ଜଣା। ଯେଉଁଠି କୌଣସି ଅକ୍ଷମ ପିଲା ଅସୁବିଧା ଅନୁଭବ କରୁଛି, ସେ ଆମକୁ ଡାକିଲେ ଆମେ ତାଙ୍କ କତିରେ ପହଞ୍ଚୁ, ତାଙ୍କ ସୁଖ ଦୁଃଖରେ ଭାଗି ବି ହେଉଛୁ, ତାଙ୍କୁ ଯଥା ସମ୍ଭବ ଯେଉଁ ପ୍ରକାର ସାହାଯ୍ୟ, ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ଆଉ ଆର୍ଟିଫିସିଆଲ ଇନ୍ଷ୍ଟ୍ରୁମେଣ୍ଟ ଯାହା ଆଶା ବାଡ଼ି କି ଆପଣଙ୍କର ଶ୍ରବଣ ଯନ୍ତ୍ର, ଗୋଡ଼ କାଲିପର ସୁ ଆଉ ଏସବୁ ଜିନିଷ ତାଙ୍କ ଚଳପ୍ରଚଳ କରିବା ପାଇଁ ଅତି ସୁବିଧାଜନକ ଆମେ ତାଙ୍କୁ ବିନା ମୂଲ୍ୟରେ ବି ଯୋଗାଇ ଦେଉଛୁ। ଅର୍ଜୁନ କେବଳ ଭିନ୍ନକ୍ଷମଙ୍କୁ ସେମାନଙ୍କର ବ୍ୟବହାର ସାମଗ୍ରୀ ଯୋଗାଇ ଦେଇ ଚୁପ୍ ହୋଇ ବସିଯାଇ ନାହାନ୍ତି, ସେମାନଙ୍କୁ ବିଭିନ୍ନ ଧନ୍ଦାମୂଳକ କ୍ଷେତ୍ରରେ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରି ରୋଜଗାର ପାଇଁ ନୂଆ ବାଟ ଦେଖାଇଛନ୍ତି। ବହୁ ଭିନ୍ନକ୍ଷମ ତାଙ୍କରି କେନ୍ଦ୍ରରେ ସିଲେଇ ଶିଖି ଆଜି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ତା ଛଡ଼ା ସାଧାରଣ ପାଠପଢ଼ା ଓ ସଙ୍ଗୀତ ଶିକ୍ଷା ପ୍ରଭୃତିର ବ୍ୟବସ୍ଥା କରି ଅର୍ଜୁନ ସେମାନଙ୍କର ମନୋବଳ ବଢ଼ାଇଛନ୍ତି। ମୁଁ ଭାବୁଛି ଅକ୍ଷମମାନେ ସିଏ କୌଣସି ଅକ୍ଷମ ନୁହନ୍ତି, ତାଙ୍କ ମନରେ ଜୋର ବାନ୍ଧିଲେ, ଦୁର୍ବଳ ନହେଲେ ସେ ସବୁ କିଛି କରିପାରିବେ। ଏମିତି କିଛି ନାହିଁ ଭାରତବର୍ଷରେ ସେ କରିପାରିବେ। ମୁଁ ଯଦି ଜଣେ ମୋର ଗୋଡ଼ ହାତ ନାହିଁ, ମୁଁ ଜାଗା ପରିସର ଜାଣିପାରୁନି, ମୁଁ ଯଦି କରିପାରୁଛି ଅନ୍ୟ ଲୋକ କାହିଁକି ନ କରିପାରିବେ। ମୁଁ ସମସ୍ତଙ୍କୁ ସେ ଗୋଟାଏ କଥା କୁହେ, ମୁଁ ବି ଯାହା କରୁଛି ତମେ ବି କରିପାରିବ। ବାପାଙ୍କର ଆର୍ଥିକ ସମ୍ବଳ ବହୁତ ଶୋଚନୀୟ, ତେଣୁକରି ମୁଁ ଯେତେବେଳେ ଶୁଣିବା ପଢ଼ିବା ପାଇଁ ଅସୁବିଧା ହେଲା, ଆଜି ସାର୍ଙ୍କୁ ଦେଖା କଲି। ସାର୍ କହିଲେ ଠିକ୍ ଅଛି, ମୁଁ ତତେ ସାହାଯ୍ୟ କରିବି, ପାଠ ପଢ଼ିବୁ। ତାପରେ ସାର୍ ସେଠୁ ମୋତେ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ମୋତେ ନେଇ ଦିଲ୍ଲୀରେ ପହଞ୍ଚେଇଲେ, ଗୋଟେ ଗାଡ଼ି ଆଣିଦେଲେ, ଯାହାଫଳରେ କି ମୁଁ ଆଜି ମୋ ଗୋଡ଼ ନିଜ ଗୋଡ଼ରେ ଛିଡ଼ା ହେବା ସହିତ ମୋ ବାପା ମାଆଙ୍କୁ ପୋଷୁଛି, ଦ୍ୱିତୀୟ ଯାଏ ସମାଜର ସେବା କରିପାରୁଛି। କେତୋଟି ମହିଳାମାନଙ୍କୁ ନେଇକି 30-35 ଗ୍ରୁପ୍ କରିଛି, ସେଲ୍ଫ ହେଲ୍ପ ଗ୍ରୁପ୍ କରିଛି, ସେ ଗ୍ରୁପ୍ମାନଙ୍କୁ ସାହାଯ୍ୟ କରୁଛି, ସେମାନଙ୍କୁ ସାହାଯ୍ୟ କରି ମୋ ନିଜ ପେଟ ପୋଷି ସେମାନଙ୍କୁ ବି ସାହାଯ୍ୟ କରୁଛି। ନିଜର ଚଳନ ଶକ୍ତି ହରାଇବା ପରେ ଏକ ପ୍ରକାର ଘରୁ ଚାଲିଆସି ଭିନ୍ନକ୍ଷମଙ୍କ ସହ ଜୀବନ ବିତାଉଥିବା ଅର୍ଜୁନ ବେଳେବେଳେ ନିଜ ଘରକୁ ଯାଆନ୍ତି। ତାଙ୍କ ପ୍ରତି ପରିବାରର ସମସ୍ତଙ୍କର ରହିଛି ସମବେଦନା। ସମସ୍ତେ ଅର୍ଜୁନଙ୍କ ପାଇଁ ଦୁଃଖ କରନ୍ତି ସିନା, ହେଲେ ତାଙ୍କର ଏହି କାମରେ ସେମାନେ ଖୁବ୍ ଗର୍ବ ଅନୁଭବ କରନ୍ତି। ଆମ ଭାଇ ଜଣେ ବିକଳାଙ୍ଗ ହେଲେ ବି ସେ କେବେ ଅନୁଭବ କରିନାହାନ୍ତି ମୁଁ ଜଣେ ବିକଳାଙ୍ଗ,
ଆଉ ବାହାରେ ଯେଉଁ ପିଲାମାନେ ବିକଳାଙ୍ଗ ହେଇକି ଦୁର୍ବଳ ହେଇଯାଉଛନ୍ତି, ଯେଉଁ ପିଲାମାନେ ଦୁର୍ବଳ ହେଇଯାଉଛନ୍ତି ତାଙ୍କ ଅଭିଭାବକମାନେ ଭାଙ୍ଗି ପଡ଼ୁଛନ୍ତି, ତାଙ୍କୁ ସେ ସାହସ ଦେଉଛନ୍ତି, ଆଗକୁ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି, ସେଥିରେ ଆମେ ବହୁତ ଖୁସି। ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କର ହାତ ଗୋଡ଼ ନଥିଲେ ବି ସେ ଜଗତର ଠାକୁର, ଏଇ ବିଶ୍ୱାସରେ ଜଗନ୍ନାଥ ହିଁ ଭିନ୍ନକ୍ଷମଙ୍କ ପାଇଁ ସାହସ ଓ ଅସୀମ ଶକ୍ତିର ପ୍ରତୀକ। ଗୋଟିଏ ପଟେ ଭିନ୍ନକ୍ଷମମାନେ ଜଗନ୍ନାଥଙ୍କୁ ସଙ୍ଗୀତରେ ଭକ୍ତି ଅର୍ଘ୍ୟ ବାଢ଼ୁଥିବା ବେଳେ ଅନ୍ୟପଟେ ଅର୍ଜୁନ ସେମାନଙ୍କର ମଙ୍ଗଳ କାମନା କରି ଗାଁ ଦଧିବାମନ ଯେଉଁ ମନ୍ଦିରରେ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା ସାରି ଫେରନ୍ତି।